ହାଇ ସାଙ୍ଗ, ଜୟ ଜଗନ୍ନାଥ। ମୁଁ ଅଲରେଡ଼ି ଭାତ ବସାଇ ନେଇଛି। କିଛି ଆଳୁକୁ ଛେଲିକି ପାଣିରେ ଭିଦେଇ ନେଇଛି ଆଣ୍ଡ ମସଲା ବି ଯୋଗାଡ଼ କରିନେଇଛି। ମୁଁ କିଛି ଚାଉଳକୁ ମୁଁ ପାଣିରେ ଭେଦେଇ ଦେଇଛି। ଆସନ୍ତୁ ଆଜିର ଆଇଟମ୍ ବନେଇବା। କିଛି ସୋରିଷ ଆଉ କିଛି ଜିରା ଆଡ଼୍ କରିଦେବା ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ଆଉ ସେଥିରେ କିଛି ଜିରା ଆଉ ଶୁଖିଲା ଲଙ୍କା ଆଡ଼୍ କରିଦେବା। ଆମେ ଚୋପା ଛଡ଼େଇ ରଖିଥିବା ଆଳୁକୁ ପିସ୍ ପିସ୍ କରି କାଟି ନେବା। ତ ଆମେ ଏବେ ଆଳୁକୁ ସିଝେଇ ନେବା। ଗ୍ୟାସ୍ ଚୁଲା ଅନ୍ କରିଦେଇଛି ମୁଁ ଆଣ୍ଡ ଆଳୁ ସିଝା ବସେଇ ଦେଇଛି। ଆସନ୍ତୁ ଆମେ ଯିବା କିଛି ପାଳଙ୍ଗ ଶାଗ ତୋଳିକି ଆଣିବା ଆଜିର ରେସିପି ପାଇଁ। ଆଉ କ'ଣ? କିଛି ପାଳଙ୍ଗ ଶାଗ ତୋଳି ନେଇଛି। ଆସନ୍ତୁ ଯିବା କିଛି ସଜନା ଫୁଲ ଆଣିବା। ମୁଁ କିଛି ସଜନା ଫୁଲ ବି ନେଇ ନେଇଛି। ଆଜି ଏଥିରେ ଆଇଟମ୍ ଆମେ ପାଳଙ୍ଗ ଶାଗକୁ ମୁଁ ଧୋଇ ନେଇଛି। ସଜନା ଶାଗ ମା ମୋତେ ବାଛି ଦେଉଛନ୍ତି। ଭାତ ମୋର ହେଇଗଲାଣି ଅଲରେଡ଼ି, ତାକୁ ଗାଳି ଦେବା। ଭାତ ମୁଁ ସବୁବେଳେ ଏମିତି ହିଁ ଗାଳେ। ଆଳୁ ବି ମୋର ସିଝି ଯାଇଛି, ତାକୁ ଆଉ ଟିକେ ମୁଁ କାଟି ନେଲି। କଢ଼େଇରେ କିଛି ତେଲ ପକାଇଦେବା। ଆଉ ଟିକେ ଭାଜି ନେବା। ଟିକେ ତା ଦେହରେ ହଳଦୀ ଆଉ ଟିକେ ଲୁଣ ଆଡ଼୍ କରିଦେବା। ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ବତୁରେଇ ରଖିଥିବା ଚାଉଳକୁ ବି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତା ଦେହରେ କିଛି ଲୁଣ ଆଡ଼୍ କରିଦେବା ଆଉ କିଛି ହଳଦୀ ଆଡ଼୍ କରିକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କଲା ପରେ ବି ଆଡ଼୍ କରିପାରିବେ। ଆଳୁ ମୋର ଏଠି ଭାଜି ହେଇଗଲାଣି, ତାକୁ ପ୍ଲେଟ୍କୁ କାଢ଼ି ନେବା। ଆଉ ସେଇ କଢ଼େଇରେ ଅଳ୍ପ କିଛି ତେଲ ଦେଇଦେବା। ଆଉ ତେଲ ଗରମ ହେଇଗଲେ ଆମେ ତା ଦେହରେ କିଛି ଫୁଟଣ ଦେଇଦେବା। ତାପରେ ମସଲାକୁ ବାଟି ରଖିଥିବା ମସଲାକୁ ଆଡ଼୍ କରିଦେବା। ତା ଦେହରେ କିଛି ହଳଦୀ, କିଛି ଲଙ୍କା ଗୁଣ୍ଡ ଆଉ ପରିମାଣ ଅନୁସାରେ ଆମେ ଲୁଣ ପକାଇଦେବା। ତ ମୁଁ ଏଠି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ତା ଦେହରେ କିଛି ଲଙ୍କା ଗୁଣ୍ଡ ପକାଇ ଦେଇଛି। ତାୱାରେ ମୁଁ ତେଲ ପକାଇ ଦେଇଛି। ମସଲା ମୋର ଏଠି ଅଳ୍ପ ହେଇ ଆସିଲାଣି, ମୁଁ ତା ଦେହରେ ଟମାଟୋ କାଟି ପକାଇ ଦେଇଛି। ଆଉ ଏଠି ଏମିତି ପାଳଙ୍ଗ ପତ୍ରକୁ ବାଟି ରଖିଥିବା ଚାଉଳରେ ଡିପ୍ କରିକି ଭାଜି ନେବା ଆମେ। ଆଉ ଏଠି ଆମର ମସଲା ହେଇଗଲାଣି, ତା ଦେହରେ ଆଳୁ ପକାଇ କଷି ନେବା। ମୁଁ ଗରମ ପାଣି କରି ରଖିଛି, ସେ ତରକାରୀରେ ଆଡ଼୍ କରିଦେବା। ମୋତେ ଗରମ ପାଣି ତରକାରୀରେ ଦେବାକୁ ଭଲ ଲାଗେ, ଆପଣ ଚାହିଁଲେ ଥଣ୍ଡା ପାଣି ବି ୟୁଜ୍ କରିପାରିବେ। ତରକାରୀ ଆମର ଏଠି ଫୁଟି ଆସିଲାଣି, ତା ଦେହରେ ମୁଁ 2ଟା ଆମ୍ବୁଲ ପକାଇ ଦେଇଛି। ମୁଁ ବଢ଼ି ପକାଇଛି, ବଟ୍ ଦେଖିବାକୁ ମୁଁ ଭୁଲି ଯାଇଛି। ଏଠି ଆମର ପାଳଙ୍ଗ ପତ୍ର ପକୋଡ଼ା ହେଇଗଲାଣି। ଆଉ କିଛି ପାଳଙ୍ଗ ଶାଗକୁ ମୁଁ କାଟି ନେବି ଚୁନ ଚୁନ କରି, ତାକୁ ବି ସେଇ ବଟରରେ ପକାଇ ମିକ୍ସ କରିଦେଇ ତାକୁ ବି ଟିକେ ଭାଜି ନେଇଛି। କିଛି ସଜନା ଫୁଲକୁ ବି ଆମେ ସେଇ ବ୍ୟାଟରରେ ପକାଇ ଏବେ ଭାଜି ନେବା। ଆଉ ଆମର ସଜନା ଫୁଲ ବରା ବି ଏବେ ହେଇ ଆସିଲାଣି, ଆମେ ତାକୁ କାଢ଼ି ନେବା। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଣ୍ଡ ମୋ ଚ୍ୟାନେଲକୁ ସପୋର୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ। ରହିଲି, ଚାଲନ୍ତୁ ଆମ ମାଆଙ୍କ ଠାରୁ ରିଭ୍ୟୁ ନେବା ତାଙ୍କୁ କେମିତି ଲାଗିଲା। ବଢ଼ିଆ ହେଇଛି। ମାଆଙ୍କୁ ବି ବଢ଼ିଆ ଲାଗିଛି।